ଶାନ୍ତି। ଆଜି 1/5/2025 ସ୍ୱୟଂ ପରମ ପିତା ପରମାତ୍ମାଙ୍କୁ କୋଟି କୋଟି ନମନ। ତାଙ୍କର ମଧୁର ସନ୍ତାନମାନଙ୍କୁ ମଧ୍ୟ ନମନ। ଆମେ ଆସନ୍ତୁ ଆଜିର ଅମୂଲ୍ୟ ମଧୁର ମହାବାକ୍ୟ ଆତ୍ମସ୍ଥିତିରେ ରହି ଶୁଣିବା। ଆମେ କୌଣସି ହଦର ବାପାଙ୍କ ପାଖକୁ ଆସୁନେ, ହଦର ସମ୍ପତ୍ତିର ମାଲିକ ହେବାକୁ ଆସୁନେ, ଇଏ ହଦର କଥା ବି ଶୁଣିବାକୁ ଆସୁନେ। ଆମେ ବେହଦର ପିତା, ବେହଦ ସମ୍ପତ୍ତିର ମାଲିକ, ବେହଦ ଦୁଆଁ ଦେଲା ବାଲା ତାଙ୍କ ପାଖକୁ ଆସିଛେ। ତାଙ୍କ ସମ୍ମୁଖରେ ବସି ତାଙ୍କର ମଧୁର ମହାବାକ୍ୟ ଶୁଣି ସବୁଥିରେ ଭରପୁର ହୋଇଯିବା। ଆମେ ମନେ ପକେଇବା, ଆମେ ସତ୍ୱପ୍ରଧାନ ଥିଲେ, ଦେବୀ ଦେବତା ଥିଲେ, କିନ୍ତୁ ମାୟାର ଅଧୀନ ହୋଇ ବର୍ତ୍ତମାନ ଆମେ ତମ ପ୍ରଧାନ ହୋଇଯାଇଛେ। ତେଣୁ ଭଗବାନ ଆସିଛନ୍ତି ଆମମାନଙ୍କୁ ପୁଣି ସତ୍ୱପ୍ରଧାନ କରି ସାଥିରେ ନେବେ, ସତ୍ୟ ଯୁଗକୁ ପଠେଇବେ। ଏଇ କଥାଟାକୁ ଆମେ ମନରେ ଭାବିବା, ସ୍ମରଣ କରିବା, ତାଙ୍କ ପାଖରେ ବସି ପାଠ ପଢ଼ିବା। ସହଜ ବିଧିରେ ଆମେ କେମିତି ଶ୍ରେଷ୍ଠ ହେଇପାରିବା ସିଏ ତାର ଉପାୟ ବତାଉଛନ୍ତି। ସହଜରେ କେମିତି ଆମେ ଶ୍ରେଷ୍ଠ ହେବା? ଯଦି ଆମେ ତାଙ୍କୁ ଆତ୍ମିକ ସ୍ଥିତିରେ ରହି ସବୁବେଳେ ମନେ ପକେଇବା, ଯୋଗ କରିବା, ଦୈବୀ ଗୁଣ ଧାରଣ କରିବା, ଅବ୍ୟଭିଚାରୀ ଭକ୍ତି, ଏକ ଶିବ ବାବା ଦୁସୁରା ନ କୋଇ, ଏଇଭଳି ଭାବରେ ତାଙ୍କ ସହିତ ରହିବା, ତାହେଲେ ଆମେ ଶ୍ରେଷ୍ଠ ହେବା, ଦେବୀ ଦେବତା ହେବା। ବେହଦର ବାବା ଆସିଛନ୍ତି ବେହଦର ବର୍ଷା ଦେବା ପାଇଁ। ଆମେ ଏମିତି ଉମଙ୍ଗ ଉତ୍ସାହରେ ମନେ ପକେଇଲେ ଆମର ପୁରୁଣା ଦୁନିଆକୁ ମଧ୍ୟ ଆମେ ଆପେ ଆପେ ଭୁଲିଯିବା। ମନରେ ଯଦି ଉମଙ୍ଗ ଉତ୍ସାହ ରହିଲା, ଭଗବାନ ଆସିଛନ୍ତି ମୋତେ ଠିକ୍ କରିକି, ମୋତେ ସଂଶୋଧନ କରିକି ମୋ ଆତ୍ମା ସତ୍ୱପ୍ରଧାନ ହେବ, ମୁଁ ତାଙ୍କ ସାଥିରେ ଯିବି, ମୁଁ ଦେବୀ ଦେବତା ଥିଲି, ବର୍ତ୍ତମାନ ପୁଣି ସେଇ ଆସନରେ ବସିବି ବା ଅଳଙ୍କୃତ ହେବି, ତାହେଲେ ଏଇ ଉମଙ୍ଗ ଉତ୍ସାହ ରହିଲେ ଆମେ ନିଶ୍ଚୟ ପୁରୁଣା ଦୁନିଆକୁ ଭୁଲି ଯିବା। ବାବା କହୁଛନ୍ତି ବର୍ତ୍ତମାନ ବାପା ପୁଅଙ୍କର ମେଳା ଚାଲିଛି। 5000 ବର୍ଷ ହେଲାଣି ଆମେ ପିତାଙ୍କୁ ଛାଡ଼ି, ପରମ ଧାମ ଛାଡ଼ି, ଆମ ପିତା ଘର ଛାଡ଼ି ଏଇ ଦୁନିଆ ରଙ୍ଗମଞ୍ଚକୁ ଆସିଛେ। 5000 ବର୍ଷ ହେଇଗଲାଣି ପିତା ରହିଲେ ପରମ ଧାମରେ, ପୁତ୍ର ରହିଲେ ସୃଷ୍ଟି ରଙ୍ଗମଞ୍ଚରେ। ବର୍ତ୍ତମାନ ସିଏ ଆସିଛନ୍ତି ଆମକୁ ନେବା ପାଇଁ। ତେଣୁ ବାପ ପୁଅଙ୍କର ମେଳା ଚାଲିଛି। ଏ ଦୁନିଆରେ ତ କେତେ ପ୍ରକାରର ମେଳା ପ୍ରତିଦିନ ହେଉଛି, ମେଳା ମହୋତ୍ସବ ହେଉଛି। ଏ ଲୌକିକ ମେଳା। ଏବେ କୁମ୍ଭ ମେଳା ଗଲା, କେତେ ଲୋକ କିଏ କୁଆଡ଼େ ଥିଲେ, କେତେ ସାଧୁ ସନ୍ଥ ଭର୍ତ୍ତି ହେଇଥିଲେ, କୋଟି କୋଟି ଲୋକ ହେଇଥିଲେ। କିନ୍ତୁ ବାବା କହୁଛନ୍ତି ଏଇ ଯେଉଁ ଆମର କୁମ୍ଭ ମେଳା ଚାଲିଛି, ସ୍ୱୟଂ ପରମ ପିତା ପରମାତ୍ମା ଆଉ ତାଙ୍କର ପୁତ୍ର ମାନଙ୍କର ମେଳା ଚାଲିଛି। ଇଏ କେଉଁ ପୁତ୍ରମାନେ ଏଇ କୁମ୍ଭ ମେଳାରେ ଭାଗ ନେଉଛନ୍ତି? ଆମର କୁମ୍ଭ ମେଳା ହେଲା, କୋଟି କୋଟି ଲୋକ ଗଲେ ସତ, କ'ଣ ସମସ୍ତେ ଯାଇପାରିଛନ୍ତି? କିଛି ଆତ୍ମା ଯାଇଛନ୍ତି, କିଛି ଲୋକ ଯାଇଛନ୍ତି କୁମ୍ଭ ମେଳାକୁ, କିନ୍ତୁ ସମସ୍ତେ ଯାଇପାରିନାହାନ୍ତି। ବର୍ତ୍ତମାନ ସେମିତି ଭଗବାନଙ୍କ ସାଥିରେ ପିଲାଙ୍କର ମିଶିକି ମେଳା ଚାଲିଛି। ଏ ମେଳାରେ ସତ୍ୟଯୁଗୀ ଆତ୍ମାମାନେ, ଯେଉଁମାନେ ସତ୍ୱପ୍ରଧାନ ଆତ୍ମା ହେବାକୁ ମନସ୍ଥ କରିଛନ୍ତି, ସେଇମାନେ ହିଁ ଏ ମେଳାରେ ଯୋଗଦାନ ଦେଉଛନ୍ତି। ଆମ ଭାଗ୍ୟରେ ଥିଲେ ମିଳିବ ବୋଲି ଭାବିବା ନାହିଁ, ଆମେ କଲେ ପାଇବା। ତେଣୁ ଉମଙ୍ଗ ଉତ୍ସାହରେ ବାବାଙ୍କ ସାଥିରେ ମିଶି ମେଳାରେ ଆମେ ଯୋଗଦାନ ଦେବା, ଏଇ ମେଳାର ପ୍ରାପ୍ୟ ଆମେ ପାଇବା। ଯୋ ପିଆ କେ ସାଥ ହେ ଉନକେ ଲିଏ ବରସାତ ହେ। ଯିଏ ତାଙ୍କ ସାଥିରେ ରହିବ ତାଙ୍କୁ ହିଁ ସ୍ୱର୍ଗ ସମ୍ପତ୍ତି ମିଳିବ। ବାବା କହୁଛନ୍ତି ତୁମ ଲୌକିକ ପିତା, କାହାର 1000 ଟଙ୍କା ଅଛି, କାହାର ଲକ୍ଷ ଲକ୍ଷ ଟଙ୍କା ଅଛି, କିଏ କୋଟି କୋଟି ଟଙ୍କାର ମାଲିକ, କିଏ
ଅରବ ଖରବପତି ବି ହେଇପାରେ, କିନ୍ତୁ ଯେତେ ଧନ ସମ୍ପତ୍ତି ଥିଲେ ବି ବେହଦ ସମ୍ପତ୍ତିର କେହି ମାଲିକ ନୁହନ୍ତି। ତାଙ୍କର ଏମିତି ବେହଦ ସନ୍ତାନ ନାହାନ୍ତି। ଏମିତି ଯଦି ବେହଦ ସନ୍ତାନ ଥାନ୍ତେ ସେ ବାଣ୍ଟି ଦେଲେ କେତେ ପଡ଼ନ୍ତା। କିନ୍ତୁ ବାବା ହେଉଛନ୍ତି ବେହଦ ପିତା, ବେହଦ ସମ୍ପତ୍ତିର ମାଲିକ। ଆମେ ସମସ୍ତେ ତାଙ୍କର ବଚ୍ଚା, ଆମେ ଯେତେ ଚାହିଁବା ସେତେ ଆଣିପାରିବା। ତେଣୁ ଆମେ ସେଇ ଅଗଣିତ ସମ୍ପତ୍ତିଧାରୀ, ଯିଏ ପୁରା ସାଗର, ସବୁର ସାଗର, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଗୁଣ, ଶକ୍ତି, ଯାହା କହିବା ସବୁର ସେ ସାଗର। ତାଙ୍କ ସହିତ ଆମେ ତାଙ୍କ ମେଳାରେ ଭାଗ ନେଇ ତାଙ୍କ ସହିତ ଯୋଗଯୁକ୍ତ ହୋଇ ତାଙ୍କଠାରୁ ବେହଦ ସମ୍ପତ୍ତି ଆଣିବା। ବାବା ସେଇ କଥା କହୁଛନ୍ତି। ଆମେ ସ୍କୁଲକୁ ଯାଉଛେ, ପାଠ ପଢ଼ୁଛେ, ଆମର ମୁଖ୍ୟ ଲକ୍ଷ୍ୟ କ'ଣ? ମୁଁ ଡାକ୍ତର ହେବି, ରୋଜଗାର କରିବି, ମୁଁ ଇଞ୍ଜିନିୟର ହେବି, ରୋଜଗାର କରିବି। କିନ୍ତୁ କୌଣସି ଗୋଟିଏ ସତ୍ସଙ୍ଗ ହେଉଛି ବା ସମ୍ମିଳନୀ ହେଉଛି, ସେଠିକି ଯିଏ ଯାଉଛି ସିଏ କ'ଣ ସେଠି ଡାକ୍ତର ହେଇକି ପଇସା ରୋଜଗାର କରିବା କଥା ଭାବି ପାରୁଛି କି? ସେମିତି ବାବା ଆସିଛନ୍ତି, ଆମକୁ ପାଠ ପଢ଼ଉଛନ୍ତି। ଇଏ ୟୁନିଭର୍ସିଟି, ଇଏ ଜ୍ଞାନ ବାବା ଦେଉଛନ୍ତି, ଆମେ ଗ୍ରହଣ କରି ତା ଦ୍ୱାରା ଆମର ଭବିଷ୍ୟତ ନିର୍ମାଣ କରୁଛେ। ବାବାଙ୍କର ସ୍କୁଲରେ ନାମ ଲେଖେଇଲେ ଆମେ ତାଙ୍କ ସମ୍ପତ୍ତିର ଅଧିକାରୀ ହେବା, ସତ୍ୟ ଯୁଗକୁ ଯିବା। ବାବା କହିଦେଉଛନ୍ତି। ଆମେ ପ୍ରତିଦିନ ମୁରଲି ଶୁଣିବାକୁ ଯାଉଛେ। ଦରକାର ପଡ଼ିଲେ ଲୋକମାନେ ପଚାରୁଛନ୍ତି, ତୁମେ କୁଆଡ଼େ ଯାଉଛ, କ'ଣ ସେଠୁ ପାଉଛ? ପ୍ରକୃତରେ ବାପଦାଦା ଆମର ଯେମିତି ଫ୍ୟାମିଲି ମେମ୍ବର ହେଇଗଲେଣି। ତାଙ୍କ ସହିତ ନ ମିଶିଲେ, ତାଙ୍କ କଥା ନ ଶୁଣିଲେ ଖରାପ ଲାଗୁଛି, ଭଲ ଲାଗୁନି, ଦିନ ଖୁସିରେ କଟୁନି। ତେଣୁ ସିଏ ଆମର ଫ୍ୟାମିଲି ମେମ୍ବର। ପ୍ରଜାପିତା ବ୍ରହ୍ମାଙ୍କ ବାପ ଦାଦା କହିଲେ, ଦାଦା ହେଲେ ବ୍ରହ୍ମା ବାବା, ବାପ ହେଲେ ଶିବ ବାବା। ପୁଣି ବେଳେବେଳେ ଶିବ ବାବା କହୁଛନ୍ତି, ମୁଁ ତୁମର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର। ସିଏ ବି ଆମେ ତାଙ୍କର ନାତି ନାତୁଣୀ। ଏ ଲୌକିକ ଦୁନିଆରେ ବି ଯେତେ ସବୁ ପୈତୃକ ସମ୍ପତ୍ତି ପୁଅ ପାଉଛି, ନାତି ନାତୁଣୀ ବି ପାଉଛନ୍ତି। ସେହିପରି ଆମେ ଶିବ ବାବାଙ୍କର ପୁଅ ହେଇ ପାଉଛେ। ଯଦି ବି ଆମେ ନାତି ନାତୁଣୀ କହୁଛନ୍ତି, ନାତି ନାତୁଣୀ ହେଲେ ବି ସେ ସମ୍ପତ୍ତିର ମାଲିକ ଆମେ। ବାବା ବୁଝେଇ ଦେଉଛନ୍ତି। ଆତ୍ମା ପରମାତ୍ମାଙ୍କର ହେଉଛି ପୁତ୍ର। ତେଣୁ ପରମାତ୍ମାଙ୍କର ଯେତେ ସମ୍ପତ୍ତି ତାର ଅଧିକାରୀ ହେଲେ ସମସ୍ତ ଆତ୍ମା। ଯିଏ ଯେମିତି ସମ୍ପର୍କ ସ୍ଥାପନ କରିବ ସିଏ ସେମିତି ତାଙ୍କଠାରୁ ସମ୍ପତ୍ତି ଆଣିପାରିବ। ଭକ୍ତି ମାର୍ଗରେ ବାରମ୍ବାର ମେଳା ଚାଲୁଛି। ସଙ୍ଗମ ଯୁଗରେ ପ୍ରତିକଳ୍ପରେ ଏକମାତ୍ର ଥରେ ମାତ୍ର ମେଳା ହେଉଛି। ତେଣୁ ଏଥିପ୍ରତି ସାବଧାନ ରହିବା। ଏ ମେଳାକୁ ଯେମିତି ଆମେ କେବେ ହେଲେ ମିସ୍ କରିବା ନା। ଇଏ ୱଣ୍ଡରଫୁଲ୍ ମେଳା, ଇଏ ସାଧାରଣ ମେଳା ନୁହେଁ। ତେଣୁ ଏ ମେଳାରେ ଆମେ ସମସ୍ତେ ଯୋଗଦାନ ଦେବା ପାଇଁ ବାବା ଡାକୁଛନ୍ତି। ସନ୍ନ୍ୟାସୀମାନେ ଜଙ୍ଗଲକୁ ଯାଇ, ସାଧୁ ସନ୍ନ୍ୟାସୀମାନେ ଭଗବାନଙ୍କୁ ପାଇବା ପାଇଁ ପୂଜା ପାଠ ଭକ୍ତି ଯୋଗ କରନ୍ତି। ଆଜିକାଲି ତ ଆଉ କେହି ଜଙ୍ଗଲକୁ ଯାଉନାହାନ୍ତି, ଗୁମ୍ଫାରେ ବସୁନାହାନ୍ତି। ବଡ଼ ବଡ଼ ବିରାଟ ଆଡ୍ଡାସ୍ଥଳୀ କରି, ବହୁତ ଘରଦ୍ୱାର କରି ସାଧୁ ସନ୍ନ୍ୟାସୀମାନେ ଚେଲା ରଖି ରହୁଛନ୍ତି। କିନ୍ତୁ ସେମାନେ ନିଜେ ହୁଏତ ବାହା ନ ହେଇପାରନ୍ତି, ଶାଦୀ କରିନାହାନ୍ତି, କିନ୍ତୁ ଅନ୍ୟମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଉଛନ୍ତି। ଗରିବମାନଙ୍କୁ ବିବାହ କରାଉଛନ୍ତି। ଏଥିରେ ଗୋଟେ କ୍ରେଡ଼ିଟ୍ ନେଉଛନ୍ତି। ବାବା କହୁଛନ୍ତି, ତୁମେ ନିଜେ ପବିତ୍ର ରୁହ, ଅନ୍ୟମାନଙ୍କୁ ପବିତ୍ର ରହିବା ପାଇଁ କୁହ ବା ତାଙ୍କୁ ସେଇଭଳି ଭାବଧାରା ଚିନ୍ତାଧାରା ତାଙ୍କ ମନରେ ସୃଷ୍ଟି କର। ଅପବିତ୍ର ହେଇଗଲେ ସବୁ ସମ୍ପତ୍ତି ତୁମେ ହାରିଦେବ। ମାୟାର ଆମର ଯେଉଁ ହାର ଜିତର ଖେଳ ଚାଲିଛି, ମାନେ ଆମେ କହୁଛେ
ଯେତେବେଳେ ଭଗବାନଙ୍କ ସାଥିରେ ଆମେ ରହିଲେ ଆମେ ଖେଳରେ ଜିତିଛେ। ଯେତେବେଳେ ମାୟା ସାଥିରେ ରହୁଛେ, ଏ ସୃଷ୍ଟି ରଙ୍ଗମଞ୍ଚରେ ଯେଉଁ ଖେଳ ଚାଲିଛି, ନାଟକ ଚାଲିଛି, ସେଥିରେ ଆମେ ହାରୁଛେ। ତେଣୁ ବିବାହ କରେଇକି ସମସ୍ତଙ୍କୁ ହାରିବା ପାଇଁ କାହିଁକି ସୁଯୋଗ ସୃଷ୍ଟି କରୁଛନ୍ତି? ବାବା କହୁଛନ୍ତି। ବାବା କେବେ ହେଲେ କହୁନାହାନ୍ତି କିଏ ପତିତ ହୁଅ। କାମ ବିକାର ସବୁଠୁ ବଡ଼ ବିକାର ବାବା କହିଦେଉଛନ୍ତି। ଆମ କର୍ମ ଇନ୍ଦ୍ରିଆ ଯେତେ ସବୁ ଆଖି, କାନ, ନାକ, ପାଟି, ଜିଭ, ଚର୍ମ, ଯାହା 5 ଇନ୍ଦ୍ରିୟ ଶୀତଳ ହେବ କେମିତି? ଯୋଗ ବଳରେ। ଆମେ ଯଦି ଭଗବାନଙ୍କ ସହିତ ଯୋଗଯୁକ୍ତ ହୋଇ ରହିବା, ଭଗବାନଙ୍କ ବାଣୀରେ ପରିଚାଳିତ ହେବା, ତାଙ୍କ ଦିଗ୍ଦର୍ଶନରେ ଚାଲିବା, ତାହେଲେ ଆଉ ଯେଉଁ ସିଭିଲ୍ ଦୃଷ୍ଟି ମାନେ ବିକାର ଦୃଷ୍ଟି, ବିକାର କଥା ଶୁଣିବାକୁ ଭଲ ଲାଗିବନି, ବିକାର କଥା ଶୁଣିବାନି, ବିକାର କଥା କହିବାନି, ବିକାର କଥା ଦେଖିବାନି, ଏଇସବୁ ବିଷୟ ପ୍ରତି, ବିକାର ଜିନିଷ ପ୍ରତି ମନରୁ ଅଟୋମେଟିକ୍ ଦୂର ହେଇଯିବ। କେହି ଖରାପ କଥା କହିଲେ ସେ ଜାଗାରେ ରହିବାକୁ ବି ଇଚ୍ଛା ହେବ ନାହିଁ। ସତ୍ୟ ଓ ତ୍ରେତୟା ଯୁଗରେ ଆମ କର୍ମ ଇନ୍ଦ୍ରିୟ ଶୀତଳ ଥିଲା। ବର୍ତ୍ତମାନ କର୍ମ ଇନ୍ଦ୍ରିୟ ହଲଚଲ ହେଉଛି ବା ବିକାରଗ୍ରସ୍ତ ହେଇଯାଇଛି, ଚଞ୍ଚଳ ହେଇଯାଇଛି। ଏଇ ଚଞ୍ଚଳକୁ ଶୀତଳ କରିବା ପାଇଁ ବାବାଙ୍କ ସହିତ ଯୋଗ ଲଗାଇବା ନିହାତି ଦରକାର। ଯୋଗ ବଳରେ କର୍ମ ଇନ୍ଦ୍ରିୟ ଶୀତଳ ହେବ। ଆଉ କର୍ମ ଇନ୍ଦ୍ରିୟ ଶୀତଳ ହେଲେ ଆପେ ଆପେ ଆତ୍ମା ପାବନ ହେଇଯିବ। ପତିତ ଆତ୍ମା ଆପେ ଆପେ ପାବନ ହେଇଯିବ। ସତ୍ୟ ତ୍ରେତୟାରେ ଗନ୍ଧ ବିମାରୀ ନଥିଲା, କୌଣସି ପ୍ରକାର ବିମାର ନଥିଲା। ତନ ମନ ସମ୍ବନ୍ଧ ସମ୍ପର୍କ କୌଣସି ପ୍ରକାରର ବିମାର ନଥିଲା। କିନ୍ତୁ ଲୋକମାନେ କ'ଣ କହୁଛନ୍ତି? କଳିଯୁଗର ଆୟୁଷ 1,00,000 ବର୍ଷ। ଏବେ ବି ମନ୍ଦିର ତୋଳା ଚାଲିଛି। ତେଣୁ ଯେଉଁ 1,00,000 ବର୍ଷ ବୋଲି କହିଦେଲେ, ତେଣୁ ସମସ୍ତେ ପୁରା ସତ୍ୟ ଯୁଗକୁ ଭୁଲିଗଲେ, ନିଜର ଦେବୀ ଦେବତା ପଣକୁ ବି ଭୁଲିଗଲେ। ଯେଉଁମାନେ ଦେବ ଆତ୍ମା ଥିଲେ ସେମାନେ ଏବେ ବି ସୁଦ୍ଧା ଭାବି ପାରୁନାହାନ୍ତି ଯେ ସେମାନେ ଦେବ ଆତ୍ମା ଥିଲେ। ଶିବ ବାବାଙ୍କର ତ କର୍ମ ଇନ୍ଦ୍ରିୟ ନାହିଁ। ଆଖି, ନାକ, କାନ, ପାଟି କ'ଣ ଅଛି କି? କିଛି ନାହିଁ, ସେ ନିରାକାର। କିନ୍ତୁ ଆମମାନଙ୍କର ଅଛି। ଆମେ ସେଇ ଚଞ୍ଚଳ ହେଇଯାଇଥିବା କର୍ମକୁ ଯୋଗ ବଳରେ ଶୀତଳ କରିବା। ବାବା ସେ ବାଟ ବତାଉଛନ୍ତି। ଆତ୍ମା ତ କେବେ ହେଲେ ପରମାତ୍ମାଙ୍କ ସହିତ ମିଶେନି। ସାଧାରଣତଃ ସାଧୁସନ୍ଥମାନେ କହୁଛନ୍ତି ଆତ୍ମା ସୋ ପରମାତ୍ମା। ଆତ୍ମା, ଯେଉଁ ଆତ୍ମା ବହୁତ ଭଲ କାମ କରିବେ, ସିଏ ତାଙ୍କର ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଆସିବା ଦରକାର ନାହିଁ। ସେମାନଙ୍କର ଆତ୍ମା ମୋକ୍ଷ ପାଇଗଲା, ଭଗବାନ ପରମାତ୍ମାଙ୍କ ସହିତ ମିଶିଗଲା। ବାବା କହୁଛନ୍ତି ଇଏ ପୁରା ରଙ୍ଗ, ଭୁଲ ତଥ୍ୟ। କିଏ କହୁଛି ଯେମିତି ପାଣି, ଗୋଟେ ପାଣି ଫୋଟକା ହେଉଛି ପୁଣି ପାଣିରେ ମିଶି ଯାଉଛି, ସାଗରରେ ଯାଇ ନଦୀ ମିଶି ଯାଉଛି, ସେମିତି ଆତ୍ମା ଯାଇ ପରମାତ୍ମାଙ୍କ ସାଥିରେ ମିଶି ଯାଉଛି। ଇଏ ଗୋଟେ ରଙ୍ଗ କଥା। କେବେ ହେଲେ ଆତ୍ମା ପରମାତ୍ମାଙ୍କ ସାଥିରେ ମିଶେ ନାହିଁ। ଆତ୍ମା ସ୍ୱତନ୍ତ୍ର, ପରମାତ୍ମା ସ୍ୱତନ୍ତ୍ର। ସେମିତି ହେଲେ ତ ଆତ୍ମା ଦିନକୁ ଦିନ କମି ଯାଉଥାନ୍ତା, ଆତ୍ମାର ଗଣତିଟା ନାହିଁ। ବାବା ସେଟା ମନା କରୁଛନ୍ତି। ବାବା କହୁଛନ୍ତି ଯେମିତି ବ୍ରହ୍ମା ବାବା ଜାଣିଲେ ଯେତେବେଳେ ଯେ ସିଏ ଶ୍ରୀକୃଷ୍ଣ ହେବେ, ତାଙ୍କୁ ସାକ୍ଷାତକାର ହେଲା, ଶିବ ବାବାଙ୍କର ବାଣୀ ତାଙ୍କୁ ଆକାଶବାଣୀ ଶୁଣାଗଲା, ସେ ଏକ କ୍ଷଣରେ ଉଛଳି ଉଠିଲେ, ପାଗଳ ପ୍ରାୟ। ସେ କହିଲେ ଇଏ ଧନ ମାଲ ମୋର କ'ଣ ଦରକାର? ମୁଁ ଯଦି ବିଶ୍ୱ ମହାରାଜା ହେବି, ଏସବୁ ମୋର କିଛି ନାହିଁ, ଦରକାର ନାହିଁ କହିକି ସବୁ ସେଇଠି ସମର୍ପିତ ହୋଇଗଲେ। କିନ୍ତୁ ସିଏ କ'ଣ କିଛି ଜ୍ଞାନ ଜାଣିଥିଲେ କି? କ'ଣ କଲେ ମୁଁ ବିଶ୍ୱ ମହାରାଜା ହେବି, ସେ କଥା ସେ ଜାଣିନଥିଲେ। ଆସ୍ତେ ଆସ୍ତେ ପ୍ରତିଦିନ ବାବା ପାଠ ପଢ଼େଇ ମାନେ ଯେଉଁ ଜ୍ଞାନ ଦେଉଛନ୍ତି, ଜ୍ଞାନ ଶୁଣି ଶୁଣି ବାବା ଯେଉଁ ବାଟ ବତେଇଲେ ସେଇ ବାଟରେ ସେ ଗଲେ। ସେମିତି ଆମେ ବି କିଛି ଜାଣିନଥିଲେ, ଏବେ ବାବାଙ୍କର ମୁରଲି ଶୁଣି ଶୁଣି ଆମେ ବାଟ ଜାଣିଗଲେଣି। ତେଣୁ ଆମେ ପୁଣି ସେମିତି ବ୍ରହ୍ମା ବାବାଙ୍କ ପରି ସତ୍ୟଯୁଗକୁ ଯିବା ପାଇଁ
ଯଥାର୍ଥ ଚେଷ୍ଟା କରିବା, ଯୋଗ ଲଗେଇବା। ବାବା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲା ହେଉଛି। ଯେଉଁ କୁନି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଦେଖିବେ କେତେ ଆନନ୍ଦରେ ଲୋକ ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲଉଛନ୍ତି। ବାବା କହୁଛନ୍ତି ତୁମର ଯଦି ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲେଇବାକୁ ଇଚ୍ଛା ହେଉଛି, ଇଏ କଣ୍ଢେଇକି ଝୁଲଉଛ କ'ଣ? ଏ ମୂର୍ତ୍ତିକି ଝୁଲଉଛ କ'ଣ? ସେଇ ଶ୍ରୀକୃଷ୍ଣଙ୍କୁ ତୁମେ ଝୁଲାରେ ଝୁଲେଇବ ସତ୍ୟ ଯୁଗକୁ ଗଲେ। ତେଣୁ ସତ୍ୟ ଯୁଗକୁ ଯିବା ପାଇଁ ଚେଷ୍ଟା କର। ଇଏ ଆର୍ଟିଫିସିଆଲ ଜିନିଷରେ ସନ୍ତୁଷ୍ଟ ହୁଅନି। ପବିତ୍ର ବଚ୍ଚା ହେବ ଆମର, ପବିତ୍ର ସାଙ୍ଗସାଥି ରହିବେ, ପବିତ୍ର ସବୁ, ପବିତ୍ର ଦୁନିଆରେ ପବିତ୍ର ସବୁ ରହିବେ। ତେଣୁ ବୈକୁଣ୍ଠ ଧାମକୁ ଗଲେ ବୈକୁଣ୍ଠ ଧାମର ମାଲିକଙ୍କ ସାଥିରେ ଆମେ ରହିବା ବା ଶ୍ରୀକୃଷ୍ଣଙ୍କ ସାଥିରେ ଆମେ ରହିବା। ଖୁସିରେ ତ କେତେ ତୀର୍ଥ କରୁଛନ୍ତି, ଅମରନାଥ ଯାଉଛନ୍ତି। ବାବା ତାର ଅର୍ଥ ବୁଝେଇ ଦେଇଛନ୍ତି। ଅମରନାଥରେ ଶିବ ପାର୍ବତୀଙ୍କୁ ଅମର କଥା କହିଥିଲେ ବୋଲି କୁହାଯାଏ। ଶିବ କିଏ? ପରମପିତା ପରମାତ୍ମା ଶିବ ଭଗବାନ। ଆଉ ପାର୍ବତୀ ହେଉଛି ଆମେ ସମସ୍ତେ, ପୁରୁଷ ସ୍ତ୍ରୀ ଯାହା ବି ଆମେ ଦେଖୁଛେ। ଆତ୍ମା ତ ପୁରୁଷ ନା, ଶରୀର ସିନା ପୁରୁଷ କି ସ୍ତ୍ରୀ। ସେଇ ଆତ୍ମାମାନଙ୍କୁ ବାବା ପାଠ ପଢ଼ଉଛନ୍ତି। ସେ ହେଲେ ଅମରନାଥ, ସେ ହେଲେ ଶିବ ବାବା, ଆମେ ସବୁ ଆତ୍ମାମାନେ ହେଲେ ପାର୍ବତୀ। ଏଇ କଥା ଶୁଣି ଆମେ ସବୁ ଅମରପୁରକୁ ଯିବା ବା ସତ୍ୟ ଯୁଗକୁ ଯିବା। ସେଥିପାଇଁ ବାବାଙ୍କର ଯେହେତୁ ଶରୀର ନାହିଁ, ସେ ଭାଗ୍ୟଶାଳୀ ରଥ ବ୍ରହ୍ମା ବାବାଙ୍କ ଶରୀରକୁ ଲୋନ ନେଇ ତାଙ୍କ ମାଧ୍ୟମରେ ଏତେ କଥା କହିଛନ୍ତି। ତେଣୁ ଆମେ ଯାହା ବୁଝୁଛେ, ଯାହା ବୁଝି ନ ପାରୁଛେ, ତାହା ଆମେ ଶିବ ବାବାଙ୍କୁ ବି ପ୍ରଶ୍ନ ପଚାରି ପାରିବା, ବ୍ରହ୍ମା ବାବାଙ୍କୁ ବି ପ୍ରଶ୍ନ ପଚାରି ପାରିବା। ଆମେ ପ୍ରଶ୍ନ ପଚାରିଲେ ସେ ନିଶ୍ଚୟ ଆମ ପ୍ରଶ୍ନର ଉତ୍ତର ଦେବେ। ସେଥିପାଇଁ ବାବା କହୁଛନ୍ତି ତୁମେ ଅମୃତ ବେଳାରେ ରୁହ ରିହାନ କର, ବାବାଙ୍କ ସହିତ କଥାବାର୍ତ୍ତା ହୁଅ। ଭକ୍ତି ମାର୍ଗରେ ଆମେ କେବଳ କହୁଥିଲେ ଭଗବାନଙ୍କ ପାଖରେ ବା ଦେବାଦେବୀଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ବାବା କହୁଛନ୍ତି ତୁମେ ମୋତେ ପଚାରିଲେ ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେଇଦେବି, ତୁମକୁ ଜଣେଇଦେବି। ତେଣୁ କର୍ମ ଇନ୍ଦ୍ରିଆ ବଶ କରିବା ପାଇଁ 4ଟା ଉପାୟ ବାବା କହିଦେଇଛନ୍ତି। କେମିତି? ସେଇ ଯେଉଁ 4ଟି ଉପାୟକୁ ଆମେ ଭଲରେ ଜାଣିବା। ମୁଖ୍ୟ କଥା ହେଲା ମୋତେ ମନେ ପକାଅ, ମାନେ ଭଗବାନଙ୍କୁ ଆମେ ମନେ ପକାଇବା। 2ରେ ପବିତ୍ର ରହିବା, 3ରେ ସ୍ୱଦର୍ଶନ ଚକ୍ରଧାରୀ ହେବା, ପୁଣି ଆପ ସମାନ ବନେଇବା, ମାନେ ନିଜ ପରି ଅନ୍ୟମାନଙ୍କୁ ବନେଇବା। ଏମିତି ହେଲେ ଆମେ ପୁରା ଦେବୀ ଦେବତା ହେଇପାରିବା। ବାବା କହୁଛନ୍ତି ଯେ ଦ୍ରୌପଦୀ ତାଙ୍କର ଦୁଃଶାସନ ଚୁଟି ଘୋଷାଡ଼ି ଲଙ୍ଗଳା କରିଥିଲା ଭାରି ସଭାରେ। ବର୍ତ୍ତମାନ ତୁମେମାନେ ସମସ୍ତେ ଜଣେ ଜଣେ ଦ୍ରୌପଦୀ ବୋଲି ନିଜକୁ ଭାବ। ରାବଣ ସେଇଭଳି ଅବସ୍ଥାରେ ରଖିଛି। ତେଣୁ ଆମେ ସମସ୍ତେ ସେଇ ଭଗବାନ ଆସି ଆମକୁ ଆମର ଲଜ୍ଜା ନିବାରଣ କରୁଛନ୍ତି, ରାବଣ ହାତରୁ ଆମକୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଆମେ ତାଙ୍କ ଆଡ଼କୁ ଚାହିଁଲେ, ତାଙ୍କ ଆଡ଼କୁ ହାତ ବଢ଼େଇଲେ ବାବା ଆମକୁ ନେଇଯିବେ। ବାବା କହୁଛନ୍ତି ଆଜିକାଲି ଦେଖୁଛେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଉଛି, ମରାମରି ହଣା କଟା ପର୍ଯ୍ୟନ୍ତ କଥା ଯାଉଛି। ବାବା କହୁଛନ୍ତି ଯିଏ ରାଗୁଛି ତମେ ତା ଉପରେ ଫୁଲ ବର୍ଷା କର। ସତରେ କ'ଣ ଫୁଲ ନେଇକି ପକେଇବା କି? ନା, ରାଗିଲା ବେଳେ ଆମେ ମନ ଭିତରୁ ଶୁଭ ଭାବନା, ଶୁଭ କାମନା, ମଙ୍ଗଳ କାମନା କରିବା ଆଉ ଧୂଆଁ ଦେବା, ସେ ଆତ୍ମାଟି ଶାନ୍ତ ହେଇଯାଉ। ଆମେ ଏଇପରି ଭାବନା ବାର ବାର କହି ଚାଲିବା। ତାପରେ ହସ ମାନେ ସତରେ କ'ଣ ହସିବା? ଜଣେ ରାଗୁଛି ମାନେ ତୁମେ ତା ଆଗରେ ହସିବ କି? ତାର ଭାବାର୍ଥ ସେ ବୁଝେଇ ଦେଉଛନ୍ତି। ତୁମ ସ୍ଥିତିକୁ ମଜବୁତ ରଖ, ତୁମେ ମନେ ମନେ ଖୁସି ହୁଅ ଯେ ତାର ମୋର କିଛି ଗୋଟିଏ ସମ୍ପର୍କ ରହିଥିଲା, ସେଇଟା ବର୍ତ୍ତମାନ ଚୁକ୍ତ ହେଉଛି। ତେଣୁ ସେଥିରେ ଏତେ ବ୍ୟତିବ୍ୟସ୍ତ ହୁଅ ନାହିଁ। ବାବା ଆସିଛନ୍ତି ଆମକୁ
ପାର୍ବତୀ ଭାବି ଶିକ୍ଷା ଦେଉଛନ୍ତି। ଆମେ ସମସ୍ତେ ପାର୍ବତୀ ରୂପେ ତାଙ୍କଠାରୁ ଅମରପୁରକୁ ଯିବା ପାଇଁ ଅମର କଥା ଶୁଣାଉଛନ୍ତି। ଆମ ସବୁ ଦ୍ରୌପଦୀମାନଙ୍କୁ ଦୁଃଶାସନ ପରି ରାବଣ ହାବୁଡ଼ରୁ ଆମକୁ ବଞ୍ଚେଇବାକୁ ବା ଆମର ସମ୍ମାନ ରକ୍ଷା କରୁଛନ୍ତି। ତେଣୁ ବାବା କେତେ ବଡ଼ ସେଥିରୁ ଆମେ ଚିନ୍ତା କରିବା। ବାବା ହେଉଛନ୍ତି ବୀଜ, ଆଉ ଇଏ ସୃଷ୍ଟି ରୂପୀ ଝାଡ଼ ମାନେ ସୃଷ୍ଟି ରୂପୀ ବୃକ୍ଷ। ବୃକ୍ଷରେ କେତେ ପତ୍ର, ଆମେ ସମସ୍ତେ ଗୋଟିଏ ଗୋଟିଏ ପତ୍ର। ଇଏ ଅଗଣିତ ପତ୍ର ହେଇଗଲେଣି। ସାଧାରଣତଃ ଲୋକମାନେ ଭାବନ୍ତି ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ବାବା ସ୍ୱୟଂ କହିଦେଉଛନ୍ତି ମୁଁ ଏତେ ଲୋକଙ୍କର ମନକୁ କାହିଁକି ଜାଣିବି, କ'ଣ ଜାଣିଲେ କ'ଣ ଉପକାର ହେବ। ସେ ଆସିଛନ୍ତି ସମସ୍ତଙ୍କୁ ପତିତରୁ ପାବନ କରି ଶ୍ରେଷ୍ଠ କରି ପାବନ ଦୁନିଆକୁ ନେବା ପାଇଁ, ଶାନ୍ତି ଧାମକୁ ନେବା ପାଇଁ। ତାଙ୍କର କାମ ନୁହେଁ ସମସ୍ତଙ୍କର ମନ କଥା ବୁଝିବା ବା ଜାଣିବା, କିଏ କ'ଣ ଚିନ୍ତା କରୁଛି ସେ ବିଷୟରେ ଜାଣିବା ତାଙ୍କର କାମ ନୁହେଁ। ସେ ଅନ୍ତର୍ଯାମୀ ନୁହନ୍ତି। ତେଣୁ ଆମେ ସମସ୍ତେ ଭଗବାନ ଅନ୍ତର୍ଯାମୀ ନ ହେଲେ ମଧ୍ୟ ସିଏ ହେଉଛନ୍ତି ଜ୍ଞାନର ସାଗର। ପ୍ରକରାନ୍ତେ ସିଏ ଆମକୁ ଚିହ୍ନି ଦେଉଛନ୍ତି। ଆମେ ଯଦି ଭଗବାନଙ୍କ ସ୍ମୃତିରେ ନ ରହି ମାୟା ସ୍ମୃତିରେ ରହିବା, ଭଗବାନ ଜାଣିଦେବେ। ସେ ହେଉଛନ୍ତି ଜ୍ଞାନର ସାଗର। ଆମେ ଅନ୍ଧ ଶ୍ରଦ୍ଧା କରି ଭାବୁଛେ ଯେ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ବାବା କହୁଛନ୍ତି ପତିତରୁ ପାବନ ହେବା ପାଇଁ, ରାଜଯୋଗ ଶିଖେଇବା ପାଇଁ ମୁଁ ଆସିଛି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଭଗବାନ କାହିଁକି ଆସିଛନ୍ତି, ଆମେ କ'ଣ କଲେ ତାଙ୍କ ଜ୍ଞାନ ଶୁଣି ନିଜକୁ ପରିଶୋଧନ କରିବା। ଏଇଟା ହେଉଛି ଆମର କାମ। ବାବାଙ୍କର ଗତି ମତି ନ୍ୟାରା ଅଲଗା। ସେ ସଦ୍ଗତି ଦାତା। ମତି ମାନେ ତାଙ୍କର ରାୟ, ସେ ଯେଉଁ ଉପାୟ ବତାନ୍ତି, ଯେଉଁ ରାୟ ଶୁଣାନ୍ତି, ସେ ସବୁ ଅଲଗା। ମାନେ କୌଣସି ସାଧୁସନ୍ଥ କେବେ ବି କହିନାହାନ୍ତି ତୁମେ ପବିତ୍ର ରୁହ। କିନ୍ତୁ ବାବା କହୁଛନ୍ତି ପବିତ୍ର ରହିଲେ ହିଁ ତୁମେ ସତ୍ୟ ଯୁଗକୁ ଯାଇପାରିବ। ସେ ହିଁ ସଦ୍ଗତି ଦାତା। ତେଣୁ ସିଏ ସବୁଠୁ ଅଲଗା। ଆମେ ଦେଖୁଛେ ଭକ୍ତି ମାର୍ଗରେ ମାଳା ଜପ କରୁଛନ୍ତି, ହରେ କୃଷ୍ଣ ହରେ ରାମ, ଯାହା ମାଳା ଜପୁଛନ୍ତି। ଜପି ସାରିଲା ପରେ ସେ ଫୁଲଟିକୁ ନେଇ ରାମ ରାମ କହି ଆଖିରେ ଲଗାଉଛନ୍ତି, ମୁଣ୍ଡରେ ଲଗାଉଛନ୍ତି। ତାମାନେ ତାଙ୍କୁ ଗୋଟେ ଶ୍ରେଷ୍ଠ ସ୍ଥାନ ଦିଆଯାଉଛି ସେ ଫୁଲକୁ। ବାବା ତାର ଅର୍ଥ ବୁଝେଇ ଦେଲେ ଯେ ସେ ଫୁଲ ହେଉଛନ୍ତି ଶିବ ବାବା। ଆଉ ମାଳାରେ ଯେତେ ଦାନା ରହିଲେ, ବାବା ବାର ବାର କହିଛନ୍ତି ତୁମେମାନେ ବିଜୟ ମାଳାରେ ଆସିବ, ବୈଜୟନ୍ତ ମାଳାରେ ଆସିବ। ଯେଉଁମାନେ ବାବାଙ୍କର ସେବାଧାରୀ ବଚ୍ଚା, ସେଇମାନେ ଗୋଟିଏ ଗୋଟିଏ ମାଳାର ଦାନା, ତାକୁ ଗୋଟି ଗୋଟି କରି ଭକ୍ତ ଆତ୍ମାମାନେ ଗଣୁଛନ୍ତି ବା ସେତିକି ଥର ଜପ କରୁଛନ୍ତି। ତେଣୁ ଏ ଭକ୍ତ ଆତ୍ମାଙ୍କର କାର୍ଯ୍ୟକ୍ରମତା ଆମେ ଜାଣିଲେ ସେ ବିଜୟ ମାଳାର ଦାନା ହେବା ହେଉଛି ସେବାଧାରୀ ବଚ୍ଚା ଦାନା ସେମାନେ। ବାବା କହୁଛନ୍ତି ପ୍ରକୃତ ସୃଷ୍ଟିର ରଚନା ହେଉଛି ଅନାଦି କାଳରୁ ସୃଷ୍ଟି ରଚନା ହେଲାଣି। ଏ ଆତ୍ମା ବି ଅନାଦି କାଳରୁ ରଚନା ହେଲେଣି। ଏବେ ଆଉ ନୂଆ ଆତ୍ମା ବାବା ରଚନା କରୁନାହାନ୍ତି। ବର୍ତ୍ତମାନ ଏଇ ମନୁଷ୍ୟ ସୃଷ୍ଟିର ରଚନା ବ୍ରହ୍ମା ବାବା କରୁଛନ୍ତି। ବାବା ଆସିଛନ୍ତି ସେଇ ଆତ୍ମାମାନଙ୍କୁ ପାବନ କରି ସାଙ୍ଗରେ ନେବା ପାଇଁ। ଏତେ ଗୂଢ଼ ଅର୍ଥ ବାବା ବୁଝେଇ ଦେଉଛନ୍ତି। ଏଇ ବ୍ରହ୍ମା ବାବା ହେଉଛନ୍ତି ବ୍ରାହ୍ମଣମାନଙ୍କର ରଚୟିତା। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବୋଲି କହୁଛନ୍ତି। ଏ ବ୍ରାହ୍ମଣ ସନ୍ତାନମାନେ ପବିତ୍ର ହୋଇ ସତ୍ୟଯୁଗକୁ ଯିବେ। ବାବା ଏଇ କଥା କହୁଛନ୍ତି। ଆମେ ଦେଖୁଛେ ମନ୍ଦିରରେ ଦେଖୁଛେ, ଘରେ ଦେଖୁଛେ, ପୁରୁଣା ଚିତ୍ର ଦେବାଦେବୀଙ୍କର ପୁରୁଣା ମାନେ ତାଙ୍କର ମନ୍ଦିର ହେଉ ବା ତାଙ୍କର ମହଲ ହେଉ, ତାଙ୍କ ରାଜକୀୟ ଠାଣିମାଣି ହେଉ, ତାଙ୍କ ରାଜ ସିଂହାସନ ହେଉ, ବିଭିନ୍ନ ପ୍ରକାର ଚିତ୍ର ଆମେ ଦେଖୁଛେ। ଆମେ ଭାବୁଛେ କୁଆଡ଼େ ସେ ଗଲେ ପ୍ରକୃତରେ। ଏପର୍ଯ୍ୟନ୍ତ ସେ ପ୍ରଶ୍ନ କାହା ମନରେ ଆସିନି। ପ୍ରକୃତରେ ସେ ଦେବାଦେବୀ ଥିଲେ ଗଲେ କୁଆଡ଼େ। ଆମେ ଜାଣିଛେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ସମସ୍ତେ ଶରୀର ତ୍ୟାଗ କରିଛନ୍ତି। ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସି ପତିତରୁ ପାବନରୁ ପୁଣି ପତିତ ହୋଇଛନ୍ତି। ଏଇ ଆମରି ଭିତରେ ଦେବାତ୍ମାମାନେ ଲୁଚି ରହିଛନ୍ତି। ସେଇମାନଙ୍କୁ ଏ ଭାଷା ବାବାଙ୍କର ଏଇ ମହାବାକ୍ୟ ଟଚ୍ କରିବ। ସେମାନେ ସତ୍ୟ ଭାବିବେ, ବାବାଙ୍କ ପ୍ରଦର୍ଶିତ ପଥରେ ନିଶ୍ଚିତ ଭାବରେ ଯିବେ। ତେଣୁ ବାବା କହୁଛନ୍ତି ତୁମେ ଆଉ ଭକ୍ତି ମାର୍ଗରେ ପୂଜା ପାଠ ବିଭିନ୍ନ ଦେବାଦେବୀଙ୍କୁ ପୂଜା ପାଠ କର ନାହିଁ। ଇଏ ହେଉଛି ବ୍ୟଭିଚାରୀ ଭକ୍ତି। ବର୍ତ୍ତମାନ ଅବ୍ୟଭିଚାରୀ ଭକ୍ତି କର ଶିବ ବାବାଙ୍କ। ଶିବ ବାବାଙ୍କୁ କେବଳ ସେ ହିଁ ପିତା, ସେ ସାଥୀ, ସାହାରା, ପିତା, ମାତା, ବନ୍ଧୁ, ସଖା, ସହୋଦର, ସର୍ବ ସମ୍ବନ୍ଧରେ ତାଙ୍କ ସହିତ ତୁମେ ରୁହ। ଜ୍ଞାନ, ଭକ୍ତି, ବୈରାଗ୍ୟ ତିନିଟା କଥା ଆମେ ଜାଣିଛେ। ବାବା କହୁଛନ୍ତି ଏ ଯେଉଁ ବାବାଙ୍କର ଜ୍ଞାନ ପାଉଛେ, ସେ ଜ୍ଞାନ ଦ୍ୱାରା ଆମେ ଭକ୍ତି ପ୍ରତି ବୈରାଗ୍ୟ ଭାବ ମନରେ ସୃଷ୍ଟି କରିବା। ଆମେ ଅନ୍ଧଶ୍ରଦ୍ଧାରେ ଆଉ ଯିବାନି। ଭଗବାନଙ୍କୁ ଆମେ ଚିହ୍ନିଦେଲେ କେବଳ ସେଇ ଭଗବାନଙ୍କ ପାଇଁ ଆମର ସମସ୍ତ ସମୟ ସଂକଳ୍ପ ଲଗେଇବା। ବାବା କହୁଛନ୍ତି ଆମର ପାର୍ଟ ହେଲା ବାବାଙ୍କ ଠାରୁ ଜ୍ଞାନ ଶୁଣିବା, ସମ୍ପତ୍ତି ନେବା। ଏଇ ସଙ୍ଗମ ଯୁଗରେ ଆମର ଏଇଟା ହେଉଛି ନିୟମରେ ବା ଯେଉଁ ଚାଲିଛି ନାଟକରେ ବର୍ତ୍ତମାନ ଆମର ପାର୍ଟ ଚାଲିଛି। ଭଗବାନଙ୍କ ସହିତ ମିଶିବା, ଭଗବାନଙ୍କ କାମରେ ଆମେ ସହଯୋଗ କରିବା, ତାଙ୍କର ବେହଦ ସମ୍ପତ୍ତି ପାଇବା। ତେଣୁ କର୍ମ ନ କଲେ ମିଳିବନି। ତେଣୁ ଡ୍ରାମାରେ ଅଛି ବୋଲି ଭାବି ଆମେ କର୍ମ କରିବା। ଯଦି ଭାବିବା ଯେ ହଁ ଡ୍ରାମାରେ ଥିଲେ ମିଳିବ, ତାହେଲେ କେମିତି ମିଳିବ? କର୍ମ ନ କଲେ ତ ମିଳିବନି। ତେଣୁ ସବୁବେଳେ ଭାବିବା ମୁଁ ଦେବାତ୍ମା ଥିଲି, ବର୍ତ୍ତମାନ ମୁଁ ସେହି ଦେବାତ୍ମା ହେବି। ତେଣୁ ସେଇ ଦେବାତ୍ମା ହେବା ପାଇଁ ମୋତେ ଭଗବାନଙ୍କ ସହିତ ଯୋଗଯୁକ୍ତ ଅବସ୍ଥାରେ ରହିବାକୁ ପଡ଼ିବ, ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ, ସବୁବେଳେ ଆତ୍ମିକ ସ୍ଥିତିରେ ରହିବାକୁ ପଡ଼ିବ। ଦେହ ଦୁନିଆ ଠାରୁ ମୋତେ ପୁରା ଡିଟାଚ୍ ହୋଇକି ରହିବାକୁ ପଡ଼ିବ। ଯୋଗ ବଳ ଦ୍ୱାରା ହିଁ କର୍ମ ଇନ୍ଦ୍ରିୟ ଶୀତଳ ହେବ। ପୁରା ବର୍ଷା ନେବା ପାଇଁ ବାବା କହୁଛନ୍ତି ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ସ୍ୱଦର୍ଶନ ଚକ୍ରର 12 ଅର୍ଥ ବାବା ବୁଝେଇ ଦେଇଛନ୍ତି। ମାନେ ଆମ ଆତ୍ମା ସତ୍ୟ ଯୁଗରୁ କେମିତି ଆସ୍ତେ ଆସ୍ତେ ସତ୍ୱ ପ୍ରଧାନରୁ ତମ ପ୍ରଧାନ ହେଇଛି, ପୁଣି ତମ ପ୍ରଧାନରୁ କେମିତି ବାବାଙ୍କର କଥା ଶୁଣି ଆତ୍ମସ୍ଥିତିରେ ରହି ପୁଣି ସତ୍ୟ ଯୁଗକୁ ଯିବ ବା ପ୍ରଥମେ ଶାନ୍ତିଧାମକୁ ଯିବ। ଏଇ ଯେଉଁ ଚକ୍ରଟା ଆମେ ସବୁବେଳେ ମନରେ ଭାବିବା, ସେଇଟା ହେଲା ସ୍ୱଦର୍ଶନ ଚକ୍ରଧାରୀ ହେବା। ପୁରା ବର୍ଷା ନେବା ପାଇଁ ଏସବୁ ଆମକୁ ଦରକାର। ପୁଣି ମୁରଲି ଆମେ ଶୁଣୁଛେ ପ୍ରତିଦିନ, ସେଇ ମୁରଲିର ପ୍ରକୃତ ରାଜ କ'ଣ, ତାର ରହସ୍ୟ କ'ଣ, ଏଇଟାକୁ ଆମେ ମନେ ପକେଇବା ସବୁବେଳେ। ଯେକୌଣସି ପରିସ୍ଥିତିରେ ଜ୍ଞାନ ଆମକୁ ବଞ୍ଚେଇ ଦେବ। ଆମେ ସବୁଦିନ ମୁରଲି ଶୁଣିବା, ତାହେଲେ ମୁରଲିକୁ ଧାରଣ କରିବା ବା ମୁରଲିର ଯଥା ପଏଣ୍ଟ ଗୁଡ଼ିକୁ ମନରେ ଧାରଣ କରି ଦୈବୀ ଗୁଣ ଧାରଣ କଲେ ଆମେ ମୁରଲିଧର ହେବା। ମୁରଲିଧର କିଏ? ଶ୍ରୀକୃଷ୍ଣଙ୍କୁ ମୁରଲିଧର କୁହାଯାଏ। ଆମେ ମୁରଲିଧର ହେବା। ମାୟା ଦ୍ୱାରା ଆମେ ଯେଉଁ ବାବାଙ୍କର ଜ୍ଞାନ ଶୁଣିକି କେତେ ଗୁଡ଼ାଏ ପଏଣ୍ଟ ଆମକୁ କାରଣକୁ ନିବାରଣ କରିବା ପାଇଁ ଶକ୍ତି ଯୋଗାଏ, ଜ୍ଞାନ ଯୋଗାଏ। କ'ଣ ପାଇଁ ଏଇଟା ହେଲା, ତାର କାରଣର ନିବାରଣ ପାଇଁ ପଏଣ୍ଟ ମୁରଲିରେ ରହିଛି। ସେଇ ପଏଣ୍ଟ ଗୁଡ଼ାକୁ ଆମେ ମନେ ରଖିଲେ, ତାକୁ କାର୍ଯ୍ୟରେ ଲଗେଇଲେ ଆମ ମାୟା ଖତମ ହେଇଯିବ। ଆମ ପାଖକୁ ଆଉ ମାୟା ଆସିପାରିବ ନାହିଁ। ଅନୁଭବୀ ସ୍ୱରୂପ ହେଇ ସବୁବେଳେ ଆମର ଚେହେରା ଖୁସନସିବ୍ ଚେହେରା, ସବୁବେଳେ ଆମେ ନିଜକୁ ଭାଗ୍ୟବାନ ମନେ କରିବା, ଆଉ ସବୁବେଳେ ହର୍ଷିତ ଚେହେରାରେ ରହିବା। ଦେବତାମାନଙ୍କର ଆମେ ତ ଦେଖିଛେ, ମୁଖମଣ୍ଡଳ ଦେଖିଛେ, ତାଙ୍କର ଠାଣି ମାଣି ପରିଧାନ ପୋଷାକ ସବୁ ଆମେ ଦେଖିଛେ। ନିଜକୁ ଆମେ ସେଇଭଳି ହର୍ଷିତ ଚେହେରା ଆଉ ଶାଳୀନତା ମେଣ୍ଟେନ୍ କରି ରହିବା।
ତେଣୁ ଆଜିର ସ୍ୱମାନ ଆମେ ମନରେ ନେବା, ମୁଁ ଗୋଟିଏ ଖୁସନସିବ ଆତ୍ମା ଅଟେ।